Walking awesome. Complete मिश्रे आसतु गुटे लगे देवे माइक्रोफोन अरे दीप लगे बोलते विष्णु वदन हितं यज्ञस्य देववृत्तिजं होताररत्नधातवम् अग्निं पूर्वेभिरस्सति रिक्तो नूतनैरुतां सदेवां एह भक्षतीः अग्निना रैमस्नवत्पोषमेव दिवे दिवे जशस्यं वीरवत्तमाहं यज्ञेन यज्ञमध्वरं विस्पस्तपरिधूरसीः सैदेवस्सु गच्छतीः अग्निहोताः कविक्रतु सत्यश्चित्रसर्वस्त्रमां देवो देवभिरागमं यदङ्गदा सुषत्वमग्नेः भद्रं करिष्यसि तवेतत् सत्यमङ्गिराः उपत्वाग्ने दिवे दिवे दोषांस्तध्रियाभयं नमं भरं त्वयेमसीः राजन्त्रमध्वराणाम् ऊपामृतस्य दद्दिवीः वर्धमानस्वेदमेः शनपितेव शुनभग्नर्स्वपायिनुर्भवाहं शतस्वानस्वस्तये ॐ शान्तिः शान्तिः शान्तिः
ହେଇଛି ଏତେ ବ୍ୟସ୍ତ ଜଣା ପଡୁଛ କ'ଣ ହେଇଛି ଆରେ କୁମ୍ଭୀର ନେଇ ମଝି ନଈରେ କଲାଣି ସେ କଥା କ'ଣ କିଏ ବୁଝୁଛନ୍ତି? ଆରେ କ'ଣ ହେଇଛି ଟିକେ ବୁଝେଇକି କହ ଆରେ ଆଜି ହେଉଛି ଆମ କଲେଜର କମ୍ପିଟିସନର ଲାଷ୍ଟ ଦିନ ଅଥଚ ଆମ କଲେଜରୁ କେହି ପାର୍ଟିସିପେଟ୍ କରିବେନି। ଆରେ ସେ କଥା ଶୁଣିଲା ବେଳକୁ କାହା ମୁଣ୍ଡ ଖରାପ ହେବନି କହିଲୁ? ଆରେ କାହିଁ କ'ଣ ହେଇଛି କିରେ ସାଙ୍ଗ ସେ ପିୟୁଷି ପଟ୍ଟନାୟକ ମନା କରିଦେଲା କି? ଆରେ ମନା କରିବେ କ'ଣ ଏଇ ସଙ୍ଗେ ସଙ୍ଗେ ଗୋଟେ ଫୋନ୍ କଲ୍ ପାଇଲି ଶୁଣିଲି ତାଙ୍କର କୁଆଡ଼େ ଗୋଟେ ସିଭିୟର ଆକ୍ସିଡେଣ୍ଟ ହେଇଛି ଆଉ ସେ ଏକ ଘରୋଇ ହସ୍ପିଟାଲରେ ଜୀବନ ମରଣ ସହିତ ସଂଘର୍ଷ କରୁଛନ୍ତି। ହେ ଭଗବାନ ଏବେ କ'ଣ ଯେ ହବ ମୁଁ କିଛି ବୁଝିପାରୁନି। ଆମ କଲେଜରୁ ଯଦି କେହି ପାର୍ଟିସିପେଟ୍ ନ କରନ୍ତି ତାହେଲେ ଆମ କଲେଜର ମାନ ସମ୍ମାନ ରହିବ ତ? ଆରେ ଏଇ କଥାକୁ ଏତେ ଟେନସନ୍ ଦେଖ ସାଙ୍ଗ ତୁ ଜମାରୁ ଟେନସନ୍ ନେ ନା। ଆରେ ପ୍ରୟାଗରାଜ ଯାଉ ଆମେ ସବୁ ମିଶି ତାକୁ ରିକ୍ୱେଷ୍ଟ କରିବା ଆଉ ତାର ମନର ମାନସୀ ପାୟଲ ଯଦି ଏଇ କମ୍ପିଟିସନ୍ ନାଚିବାକୁ ରାଜି ହେଲା ତାହେଲେ ତ ସବୁ ଟେନସନ୍ ଗଲା। ତୁ ଜମାରୁ ଟେନସନ୍ ନେ ନା ବୁଝିଲୁ। ଆରେ ଏଇ ତ ପ୍ରୟାଗ ଆସିଲେ ଏଇଟା ହେଲା ଠିକ୍ ସମୟ ବୁଝିଲୁ। କିରେ କିରେ ତମେ ଦିଟା ଏମିତି କଣ ମୁହଁ ଶୁଖେଇ ଠିଆ ହେଇଛ? କିରେ ଆଜି ପରା ହଉଛି ଆମ କଲେଜର ଫଙ୍କସନ୍। କିରେ ଆମ କଲେଜର ଫଙ୍କସନ୍ ମାନେ ନାଚ ଗୀତ କରି ଫୁଲ୍ ବୋବାଲ କରିବା କଥା। ହେଲେ ତମେ ଦି ଜଣ ମୁହଁ ଶୁଖେଇ କାହିଁ ଠିଆ ହେଇଛ? ଏ ପ୍ରୟାଗ ଆରେ ଏଇଟା ଆମ ସମ୍ମାନର ପ୍ରଶ୍ନ ମାନେ ଆମ କଲେଜ ସମ୍ମାନର ପ୍ରଶ୍ନ ଆଉ ଆମର ସମସ୍ତ ଛାତ୍ରଛାତ୍ରୀମାନଙ୍କର ସମ୍ମାନର ପ୍ରଶ୍ନ। ଆରେ ତୁ ଏମିତି କଣ ପିଲାଳିଆ ଭଳି କଣ କହୁଛୁ କହିଲୁ? ଆରେ ସେ ସମାନ ପ୍ରଶ୍ନ ଯଦି ମୋ ପାଖରେ ଅଛି ତାହେଲେ ମତେ କୁହ ମତେ କଣ କରିବାକୁ ହବ? ପାୟଲ ପାୟଲ ହଁ ପାୟଲ ଦେଖ ସାଙ୍ଗ ପାୟଲ ହିଁ ଏକମାତ୍ର ଆମର ଆଶା ଆଉ ଭରସା। ଦେଖ ସାଙ୍ଗ ଆଜିର ଏହି ପ୍ରତିଯୋଗିତାରେ ତୋତେ ପାୟଲକୁ ଯେମିତି ହେଲେ ରାଜି କରିବାକୁ ପଡ଼ିବ। ଓହୋ ତମେ ତୁ ହଉଛୁ ଏକମାତ୍ର ଆଶା ଭରସା। ହଁ ସାଙ୍ଗ ତତେ ଯାହା ହେଲେ ତୁ ପାରିବୁ ସାଙ୍ଗ ହଁ ତୁ ସାଙ୍ଗ ନିଶ୍ଚୟ ପାରିବୁ। ହଁ ସାଙ୍ଗ ତାକୁ ଯେମିତି ହେଲେ ରାଜି କରିବାକୁ ପଡ଼ିବ। ନା ତା କେବେ ହେଇପାରିବନି। କିନ୍ତୁ କାହିଁକି? ଆରେ ବିବଶତା ବିବଶତା ଆରେ ବିବଶତାର ସେଇ ବନ୍ଧୁର ପଥକୁ ତତେ ଅତିକ୍ରମ କରିବାକୁ ହବ ସାଙ୍ଗ। ତତେ ତାକୁ ରାଜି କରେଇବାକୁ ହବ। ତତେ ଯାହା ହେଲେ ତୁ ରାଜି କରିବ। ହଁ ସାଙ୍ଗ ମନା କରନି ହଁ ସାଙ୍ଗ। ତତେ ଯେମିତି ହେଲେ ତାକୁ ରାଜି କରିବାକୁ ହବ। ହଁ ସାଙ୍ଗ ତତେ ରାଜି କରିବାକୁ ପଡ଼ିବ। ଆରେ ଏଇ ତ ପାୟଲ ଆସିଲେ এইটা ହେଲା ଠିକ୍ ସମୟ ଦେଖ ଏଇ ତୁ ତାକୁ ଯାହା ହେଲେ କହି ରାଜି କରିବୁ ହେଲା। ପାୟଲ ତମର ଗୋଟେ ଅନୁରୋଧ ରକ୍ଷା କରିବ? ଅନୁରୋଧ ନୁହଁ ପ୍ରୟାଗ ବରଂ ଆଦେଶ କର ମୁଁ ତମର ସବୁ କଥା ରଖିବି। ପ୍ରମିସ୍ ପ୍ରମିସ୍। କଥା କ'ଣ ପାୟଲ ପିୟୁଷଙ୍କର ହଠାତ୍ ସିଭିୟର ଆକ୍ସିଡେଣ୍ଟ ହେଇଗଲା ଆଉ ଆଜିର ସେ ନୃତ୍ୟ ପ୍ରତିଯୋଗିତାରେ ପାର୍ଟିସିପେଟ୍ କରିପାରିବେନି। ସେଥିପାଇଁ ମୁଁ କହୁଥିଲି କ'ଣ କି ପାୟଲ ତମେ ଗୋଟେ କାମ କର ତମେ ତମ ପାଦରେ ଘୁଙ୍ଗୁର ବାନ୍ଧି ତମେ ଆଜି ଇଏ ନୃତ୍ୟ ପ୍ରତିଯୋଗିତାରେ ଜଣେ ପ୍ରତିଯୋଗୀ ହିସାବରେ ଆମ କଲେଜର ସମ୍ମାନ ରଖା। ନାଇଁ ପ୍ରୟାଗ ନାଇଁ ମୁଁ କେବେ ବି ମୋ ପାଦରେ ଘୁଙ୍ଗୁର ପିନ୍ଧି ପାରିବିନି। କାହିଁକି ପାୟଲ କାହିଁକି ତମେ ପିନ୍ଧି ପାରିବନି? ପ୍ଲିଜ୍ ପ୍ରୟାଗ ମତେ ଟିକେ ବୁଝିବାକୁ ଚେଷ୍ଟା କର କୋଉ ପରିସ୍ଥିତିରେ ପଡ଼ି ଏ ପାୟଲ ବଡ଼ନାୟକ ତା ପାଦରେ ଘୁଙ୍ଗୁର ବାନ୍ଧିବାକୁ ମନା କରୁଛି ସେ କଥା ତମେ ଟିକେ ବୁଝିବାକୁ ଚେଷ୍ଟା କର। ତମେ କ'ଣ ଚାହୁଁଛ ତୁମ ପାୟଲ ଆଖିରେ ଲୁହ ଝରିଲେ ତମେ କ'ଣ ଖୁସି ହବ? ଏ ପାୟଲ ଆଉ ବନ୍ଧୁମାନଙ୍କୁ କଥା ଦେଇ ବନ୍ଧୁମାନଙ୍କ କଥା ନ ରଖିପାରିଲେ ଏ ପ୍ରୟାଗ ଦାସର ମୁଣ୍ଡଟା ଯେତେବେଳେ ତଳକୁ ହେଇଯିବ ତମେ କ'ଣ ଖୁସି ହବ? ଏ ପାୟଲ ମତେ ବିଶ୍ୱାସ କର ଏ କଲେଜର ପ୍ରେକ୍ଷାଳୟ ସମସ୍ତେ ତମ ଘୁଙ୍ଗୁରର ଶବ୍ଦ ଶୁଣିବା ପାଇଁ ଅପେକ୍ଷା କରି ବସୁଛନ୍ତି। ଏ ଶୁଣ ତମେ ମୋ କଥା ରାଜି ହେଇଯାଅ ପାୟଲ ତମେ ମତେ ରାଜି ହେଇଯାଅ। ନାଇଁ ପ୍ରୟାଗ ଠିକ୍ ଅଛି ତମ ପାଖରେ ଦିଓଟି ରାସ୍ତା ତମେ ପାଦରେ ଘୁଙ୍ଗୁର ବାନ୍ଧିବ ନା ଏ ପ୍ରୟାଗ ଦାସକୁ ସମୁଦ୍ର ପାଇଁ ଭୁଲିଯିବ। କୁହ ପାୟଲ ତମେ ପାଦରେ ଘୁଙ୍ଗୁର ବାନ୍ଧିବ ନା ଏ ପ୍ରୟାଗ ଦାସକୁ ସମୁଦ୍ର ପାଇଁ ଭୁଲିଯିବ। କୁହ ପାୟଲ ତମେ ଏ ପାଦରେ ଘୁଙ୍ଗୁର ବାନ୍ଧିବ ନା ଏ ପ୍ରୟାଗ ଦାସକୁ ସମୁଦ୍ର ପାଇଁ ଭୁଲିଯିବ। ପ୍ରେମର ଅକ୍ଟୋପାସ୍ ବନ୍ଧନରେ ବାନ୍ଧି ତମେ ଆଜି ମତେ ବିବଶ କରିଦେଇଛ। ତେଣିକି ପରିସ୍ଥିତି ଯାହା ବି ହୋନା କାହିଁକି ମୁଁ ତମ କଥାରେ ରାଜି। ହଁ ତମ କଥାରେ ରାଜି। ଖାଲି ଷ୍ଟେଜ୍
जय जगन्नाथ। ये सांस्कृतिक कार्यक्रम पवित्र अगण समस्त उपस्थित दर्शक मान मोर क्रांतिकारी हार्दिक अभिनंदन। ये 3 दिन धरी चली नृत्य प्रतियोगिता आज शेष हो जाए। आज उत्सव जी मुख्य अतिथि भाव में आम गहन बर्तमान पहुंच सारी सी कई नुहति सी होती आम कॉलेज अध्यक्ष श्रीयुक्त पराशर त्रिपाठी। आ बर्तमान आपण तरफ सार को स्वागत करुच्ची मंच उपरक आपण मान तरफ स्वागत जन सार को आपण मान 2 पद वक्तव्य रखापी अनुरोध करुच्ची। प्रेक्षालय उपस्थित समस्त संस्कृति प्रेमी दर्शक मानू मोर हार्दिक अभिनंदन। एपरी एक सर्वभारतीय सांस्कृतिक कार्यक्रम मु मुख्य अतिथि हिसाब से जोग दे निजक गौरवान्वित मन करुछि। उत्कर्ष कलार देश उत्कल आमर सांस्कृतिक धरोहर आउ मनोरंजन एकमात्र माध्यम आमर ये नृत्य संस्कृति सारा विश्व में प्रचारित एवं प्रसारित हो यह मोर जगन्नाथ पाखे भक्तिपूत निवेदन। धन्यवाद। जय जगन्नाथ। दर्शक बंधु सार विषय आपण मान तो अल्प बहुत जानते तथापि सार आम कॉलेज प्रति जो सार चेष्टा उद्यम केवल पाठपढ़ा प्रति नुहे ता सहित कला संस्कृति खेलकूद व्यायाम ये सब प्रति सारे सब चेष्टा करुँच एवं ता संगे संगे आम कॉलेजर परिसर को सुंदर एवं सबुजमय करने सार उद्यम एवं अब्याहत रही। आम कॉलेज भितर बाहर सब जतक आवर्जना अलिया आवर्जना हो कि वर्ज्यवस्तु प्लास्टिक पदार्थ हो कि इलेक्ट्रोनिक्स पदार्थ हो से सब सुपरिचालना निमंते सार एवं भी उद्यम जारी रखिंट। आउ सार स्लोगान है आम परिवेश आम जीवन परिवेश सुरक्षा आम दायित्व भाई मो सांगे स्वर मिले आप थे कहतु आम परिवेश आम जीवन परिवेश सुरक्षा आम दायित्व आउ आपण मानू आग को देवेनि आपण मानकर हृदय आवेग निश्चय बढ़ी बढ़ी चली तेणु ये जो सर्वभारतीय स्तर नृत्य प्रतियोगिता चली ये नृत्य प्रतियोगिता रे समस्त प्रतियोगी मानू पछरे पकई जे आगु को 2 पाद चली जाइछन्ती बा सर्वश्रेष्ठ स्थान बजाय रखिछन्ती से होचन्ती आम कॉलेजर गर्व और गौरव से होचन्ती मिस पायल गणेश। जदि गोटे नाच बारी साजबार ता पूर्व भाई ताको टिके विष दे देलु कहीं विष नहीं भाई नहीं तमे सेमिति कोने भाई मु तम कोड़ तोय पडुची देखो तमे मो तोटी जी विशेष कर दियो पछे हेले एमिति क्रूड़ा करे निजटी अलगा कर दियनी भाई अलगा कर दियनी पायो भाई तते गोटे कथा पचारे सत्य कहबू ना पचार कौन पछरी बारी अछि पचार भाई घुंगुर प्रति तोर ते घृणा काहे भाई शुणबू से कथा आम माँ जड़े विशिष्ट नृत्य शिल्पी थे अभिनय दुनिया रे शीर्ष पहुँचला हठात हठात दिने बापा माँ भितर गोटे फाट सृष्टि है निंदा अपवाद लांछना दे बापा घर छाड़ी चली गले
ମା ସହି ନ ପାରି ବିଷ ପି ସବୁଦିନ ପାଇଁ ଆମକୁ ଆମ ପାଇଁ ଚାଲିଗଲେ ଆମ ପାଇଁ ତୁ ସେତେବେଳେ ଛୋଟିଆଟିଏ ହେଇଥାଉ ସାତ ପୁରୁଷର ଭିଟା ମାଟି ସେଇ ବାଡ଼ି ବଗିଚା ଆଉ ସବୁ ସମ୍ପର୍କକୁ ଦୂରେଇ ଦେଇ ମୁଁ ତତେ ନେଇ ଚାଲି ଆସିଲି ଏଇ ସହରକୁ ତତେ ମଣିଷ କରିବି ବୋଲି। ହେଲେ ତୁ ବି ମା ପରି ଯେତେବେଳେ ପାଦରେ ଘୁଙ୍ଗୁର ପିନ୍ଧୁ ଏ ପଙ୍କଜ ଗଣନାୟକ ଛାତିରେ ନିଆଁ ଲାଗିଯାଏ ଆଉ ଇଚ୍ଛା ହୁଏ ନିଜ ହାତରେ ତୋ ତଣ୍ଟି ଚିପି ଶେଷ କରିଦେବାକୁ ଶେଷ କରିଦେବାକୁ। ଭାଇ ମତେ ମାରିଦେଲେ ତୁ ଯଦି ଶାନ୍ତି ପାଇବୁ ତାହେଲେ ମୁଁ ତତେ ହାତ ଯୋଡ଼ି ଅନୁରୋଧ କରୁଛି ଭାଇ ତୁ ତ ନିଜ ହାତରେ ମୋ ତଣ୍ଟି ଚିପି ମତେ ଶେଷ କରିଦେ ଭାଇ ମାରିଦେ ମତେ। ଭଗବାନ ଏ ଲାଲ टिक टिक उठतार कहूची ममतार भाषा ए निष्कपट हृदयटा कहूची ममतार कथा नीरवरे निशब्दरे ए भाई पाई मरी मारुचा भाई तू मते मारी ना भाई ମୁଁ ଆଜି ହାରି ଯାଇଛି ପାୟଲ ନାଇଁ ଭାଇ ମୁଁ ହାରି ଯାଇଛି ନାଇଁ ପାୟଲ ତୁ ଆଉ କାନ୍ଦନା ମା ହଲୋ ମା ତୋ ପାଦରେ ଘୁଙ୍ଗୁର ପିନ୍ଧିଲେ ମତେ ଲାଗେ ଯେମିତି ମୋ ସୁନା ଭଉଣୀଟା ମୋ ଗେଲା ଭଉଣୀଟା ମୋଠୁ ଦୂରେଇ ଯାଉଛି ପାୟଲ ମତେ କଥା ଦେ ପାୟଲ ତୁ ଆଉ କେବେ ବି ପାଦରେ ଘୁଙ୍ଗୁର ପିନ୍ଧିବୁନି ପାୟଲ ଶୁଣ शुभ सानायर मांगलिक ध्वनि भितर ए पायल गणनायक सवारी ए घर उठिला परे तू जदि तो शाशु शशुर आ स्वामी को इच्छा पादर घुंगुर पिंधु ए भाईर किछि भी आपत्ति नहीं। अरे पायल गोटे शुभ खबर जानिछु अरे तो भाई सब इंस्पेक्टर इन्स्पेक्टर को प्रमोशन पाइछि देवी निश्चय देवी खाली कमिश्नर पुलिस ऑफिस फेरी आसला परे ओके बाय पायल रोया कांग्रेचुलेशन पायल कांग्रेचुलेशन थैंक यू अरे सेदिन गोटे विराट बड़ दुर्घटना हमको रक्षा कर दो नल आम कॉलेज सम्मान जाइथला जाना आ सेदिन तुमको तो किछि देई पाले आज भी दवा मो पाखे किसी अच्छा खाली आम भल पाइबार निदर्शन स्वरूप मो हृदय भितर क्रांतिकारी हार्दिक अभिनंदन थैंक यू प्राय हाँ से भल पाइबा आकर्षण मु जो भूल करी बसिथिले मो भाई मोटू दूरे जाई थांदे प्राय ताले बड़ी आई थाते अरे मु तुमको निजर कर नहीं था कोन कइला मो भाई मते दूरे गेथले तमे मते निजर करने थांदे तमे एते भाबी पालो केमती प्राय माने मो भाई होचंती मो पाई देवता ओ शरीरर स्पंदन तांको छाड़ी देले मु अरे बाबा अरे तांको छाड़ देबा कथा के कहूछ अरे तांकर ठारू अनुमति नहीं मु तुमको निजर करने चाहे प्रयाग से सुजग आसी कि प्रयाग सच्ची हां मो भाई इंस्पेक्टर पद को प्रमोशन पाए एबे बहुत खुशी अछन आम बाहाघर पाई भी से प्रस्तुत होचंती प्रयाग सुनो तमे ना एही सूचक रे मते मो भाई को मागे नियो प्लीज ए राजदास तो फ्यूज एथर गला बोली जाने कौन हैला ए नहीं नहीं किछ नहीं ताले बाबू को वो टाइम से सुखी गला कौन पाए की कथा है सुखी जीवनी अरे ए भोकला हे हेटाल छड़थुआ बाघ घोकु जतले मते जीवा को हबो ए कहा मुह नथिबो कहलो व्यस्त हुअनी मिस्टर प्रेमिक प्रवर मो भाई अन्य मानक पाई भोकिला बाघ होई पारंते किंतु ता भौणी पाई से गोटे पोसा बिराड़ी आउ मोर सम्मति अछि माने ए बाघरटा पक्का याहू ताले काटा दमला ताले गंडाई घाटरो सुसज्जित डंगाटा ये प्रायका आशा घर अभिमुखे छाड़िबो ना से फिरे आउ
ସନ୍ଦେହ ଅଛି? ସତେ जीले जीवी तो साथी रे जीवी मरण आसिले मुआग मरी जीवी जीले जीवी तो साथी रे जीवी मरण आसिले मुआग मरी जीवी पाखी थीबी छाई परी चालू थीबी हाथ धरी जीले जीवी तो साथी रे जीवी मरण आसिले मु आग मरी जीवी मु आग मरी जीवी एबे मु आउ नाही एमिति करिछु चोरी तोरी हृदय पाखी बात मो जाइछि सरी हो मो छाती भितरे तू अछु बोली स्पंदन चालुछि मोर जीवन को डर लागे हेले टिके मुठु दूर एई ऋतु बदलिब फूल फुटी झरी जीव हो बदलिबी नहीं केबे तोर हेथिबी झीले जीवी तो साथी रे जीवी मरण आसिले मु आग मरी जीवी मु आग मरी जीवी मु पाइला पारे नहीं किछि अफसोस आखि खोलिले ए आखि बुझिले तते खाली देखे तते तोरा जीवन मोर छाड़ी जीवु नाही मते आज तते पाखि पाई आउ किछि लड़ नाही सब जन मारे खाली तते चाहुथीबी जीले जीवी तो साथी रे जीवी मरण आसिले मु आग मरी जीवी जीले जीवी तो साथी रे जीवी मरण आसिले मु आग मरी जीवी मु आग मरी जीवी आग मरी जीवी मु आग मरी जीवी रोमांटिक मूड रे राजधानी विभिन्न पार्क रे बसुछि तो किए खसुछि इरा हेले मु कहा कथा कहू एई हम सानो बाबू कॉलेज रो नृत्य कार्यक्रम देखि आसला पर ठारू कोन आ कहिबी आ पूरा रोमांटिक मूड रे
अरे रे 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 प्रेमा रे ବାବୁ ए प्रेमा ବାବୁ केमिति रोमांटिक हेबिनी रे कारण तू केबे बयसी धरी कदम कूଳରେ बसिनु कि राधिका को पाठिया धरी ଯମୁନା କୂଳ ଯିବା ଦେଖିनु ଇରେ ହେଇରେ ଏ ବାବୁ ଆମର ସିଧା ସଳଖ କୃଷ୍ଣ ପ୍ରେମର ଲିଡ प्रेमा रे କଣ ए प्रेमा ବାବୁ से सोदियो प्रेम କାହାକୁ ମିଳେ ରେ କୋଟି ଜନ୍ମର ତପସ୍ୟା ଫଳରେ ସେ ସ୍ୱର୍ଗୀୟ ପ୍ରେମ ମିଳେ ଓ ହଉଛି ପାର୍ଥ ସାରଥି ମାନ ସିଂ ପାଦ ତଳେ ମୋର ଅର୍ଥ ଓ ପ୍ରାଚୁର୍ଯ୍ୟର ପାହାଡ଼ ମୁଁ ଚାହିଁଲେ ସେ ଝିଅର ପ୍ରେମକୁ ଚୋର କରି ହାସଲ କରିପାରେ ଏଇଠି ସାନ ବାବୁ ସେ ପ୍ରେମକୁ ଚୋର କରି ହାସଲ କଲେ ଇଏ ଆପଣ ଚନ୍ଦ୍ରସେନା ହେଇଯିବେ ଚନ୍ଦ୍ରସେନା ପ୍ରେମ ନାଇଁ ମ ମତେ ଜମା ଟେନସନ ଦେନା କାରଣ ଥରେ ମୋର ଟେନସନ ହେଇଗଲେ ତୋ ପେକଟାକୁ ଏମିତି ମୋଡ଼ିଦେବି ଯେ এইটা কোন কুকুড়া লেখ ମୋ ଉପରେ ଏମିତି କୋପ ଦୃଷ୍ଟି କାହିଁକି ପ୍ରଭୁ ଇଏ ତା ଠିକଣାଟା ଦେଲେ କିଛି ଗୋଟେ ବ୍ୟବସ୍ଥା କରିବା ନା ରାଇଟ୍ ସେ ହାସ୍ୟମୟୀ ଲାସ୍ୟମୟୀ ନାୟିକା ହଉଛି ପଙ୍କଜ ଗଡ଼ନାୟକର ଅଲି ଅଳି ଭଉଣୀ ପାୟଲ ଗଡ଼ନାୟକ ଇଏ ବାଘ ଘରେ ବନ୍ଧୁ ବାନ୍ଧିବାକୁ ଚାହୁଁଛ ଇଏ ହେଇନି ପାଠ ବାବୁ ଇଏ ମୋ ଜୀବନକୁ ମୁଁ ବହୁତ ଲାଭ କରେ ଇଏ ତା ଦିନ ଚାହେଁ ମୁଁ ଚାଲିବି ପ୍ରେମ ତୁ ଯିବୁ ଯେତେ ଟଙ୍କା ଖର୍ଚ୍ଚ ହେଲେ ବି ତୁ ତାକୁ ରାଜି କରିବୁ ହେଲେ ଗୋଟେ କଥା ପାଠ ବାବୁ ଇଏ ଟଙ୍କା ପଇସା ଦେଇ ଏ କାମ କଣ ସବୁ ହୁଏ ନାଇଁ ମ ମହାରାଣ ମୁଁ କିଛି ଶୁଣିବିନି ସେ ଘରକୁ ଯେମିତି ହେଲେ ବି ବୋଉ ହେଇକି ଆସିବ ପ୍ରାକ୍ତନ ଜମିଦାର ପିନାକୀ ମାନସିଂର ଘରକୁ ବୋହୂ ହୋଇ ଆସିବ ଗୋଟାଏ ଜାତି କୁଳ ଗୋତ୍ର ପରିଚୟହୀନ ଅନାମଧେୟ ଝିଅ ତମେ ମତେ ଟିକେ ବୁଝିବାକୁ ଚେଷ୍ଟା କର ତା ପୂର୍ବରୁ ତୋର ମାନସିଂ ବଂଶର ବୁନିଆଦି ଆଉ ତାର ମର୍ଯ୍ୟାଦାକୁ ଭଲ ଭାବରେ ବୁଝିବା ଉଚିତ ଥିଲା ପାର୍ଥ ଆରେ କାଲି ସକାଳକୁ ଯେତେବେଳେ ଜାଣିବେ ଯେ ଗୋଟେ ଆଭିଜାତ୍ୟହୀନ ଭିକାରୀ ପୋଲିସର ଭଉଣୀ ମୋ ଘରକୁ ବୋହୂ ହୋଇ ଆସିଛି ବୋଲି ସେତେବେଳେ ମାନସିଂ ବଂଶର ବୁନିଆଦି ସବୁ ବାଟରେ ମିଶିଯିବ ଆଉ ଏତେ ବଡ଼ ଅପମାନକୁ ଏ ପ୍ରଭା ମାନସିଂ ଏତେ ସହଜରେ ଗ୍ରହଣ କରିପାରିବନି ପାର୍ଥ କେବେ ନୁହଁ ତମେ ବି ମତେ ଅବାଧ୍ୟକୁ ବାଧ୍ୟ କରନି ଆଉ ମତେ ବିଲକୁଲ ଟେନସନ ଦିଅନି କାରଣ ଥରେ ମୋର ଟେନସନ ହେଇଗଲେ ରଥ ଚକାକୁ ପୁରା ଘିରିଘିରି କରିଦେବେ ଚିକନ ଚୁପରା ଓଲ୍ଟ ମଲ୍ଟ କରିଦେବେ ତା ବୋଲି ଗୋଟେ ଛୋଟ ଘରର ଝିଅକୁ ତୁ ଏ ଘରକୁ ବୋହୂ କରି ଆଣିବନି ଏଇଆ ତ ଆରେ ଯୋଉମାନେ ଛୋଟ ଘରୁ ବଡ ଘରକୁ ଆସିଥାନ୍ତି ଠିକ ସେଇମାନେ ଏଇଭଳିଆ ବାଜ୍ୟ ଚିନ୍ତା କରିଥାନ୍ତି ତା ମାନେ ତମେ ମତେ ଅପମାନ ଦେବାକୁ ଚାହୁଁଛ ମତେ ଆରେ ଯାହାର ମାନ ଥାଏ ସେଇମାନେ କେବଳ ଅପମାନର ମୂଲ୍ୟ ବୁଝନ୍ତି ଚୁପ କର ହଁ ନାରୀ ସଶକ୍ତିକରଣ ପ୍ରେମାରେ ତୋ ମା ତ ମତେ ଚୁପ ରହିବାକୁ କହିଲେ ହେଲେ ତୁ ଟିକେ ପଚାରିଲୁ ତାଙ୍କର କୋଉ ବଂଶ ବୁନିଆଦି ଥିଲା ଇରେ ହଁ ତ ଆଇ ଉପରକୁ ଯାଇ ଛେପ ପକେଇଲେ ଛେପ ତ ପ୍ରେମା ମାଟି ଚୁପ କର କହି ଦଉଛି ତା ନହେଲେ ଏଇଠି ତ ତଣ୍ଟି ଚିପି ଶେଷ କରିଦେବି ବୁଝିଲୁ ଶୁଣ ମୁଁ ତମ ସମସ୍ତଙ୍କୁ ସିଧା ସିଧା କହି ଦଉଛି ସେ ଛୋଟ ଘରର ଝିଅ ମୋ ଘରେ ବୋହୂ ହବ ତ ଏ ପ୍ରଭା ମାନସିଂ ସବୁଦିନ ପାଇଁ ଘର ଛାଡ଼ି ଚାଲିଯିବ ସବୁଦିନ ପାଇଁ ଆରେ କୁଲାଙ୍ଗର ସେଭଳି ମମିକୁ ଅଟକେଇବା ଅପେକ୍ଷା କିଛି ଟଙ୍କା ଦେଇ ଉଡାଜାହାଜରେ ଟିକେଟ କାଟି ହରିଦ୍ୱାର ପଠେଇ ଦେ ପଠେଇବନି କେମିତି ମୁଁ ତ ତମ ବାପ ପୁଅଙ୍କ ମଝିରେ କଣ୍ଟା ବାଡ଼ ହେଇ ଠିଆ ହେଇଛି ନା ମତେ ଟିକେଟ ପାଟି ହରିଦ୍ୱାର କେମିତି ନ ପଠେଇବ ଯେ ଦେଖ ମମି ମତେ ବିଲକୁଲ ଟେନସନ ଦିଅନି କାରଣ ମୁଁ ମୋ ଡିସିସନ କେବେ ଓହରି ଯାଇ ପାରିବିନି ତେଣିକି ସମ୍ମାନ ରଖିବାର ନିଷ୍ପତ୍ତିଟା ତମର ତମେ ଏ ଘରେ ରହିବ କି ଉଡାଜାହାଜରେ ତୀର୍ଥ କରିବାକୁ ଯିବ ଡିସିସନ ଇଜ ୟୋର୍ସ ପାର୍ଥ
লক্ষ্যভ্রষ্ট প্রভা মানসিংর স্বাভিমানর কাচঘরটা এই পদিয়ে কথারে টুকুরা টুকুরা হয়ে মাটিরে মিশি গলারে প্রেমা আরে যাহা ভাগ্যরে কিছু নাই তাহা ভাগ্যরে মান সম্মান আসিব কোটু শুণ তু মো পুଅର ବାହାଘର ପ୍ରସ୍ତାବ ନେଇ ସେ ଝିଅର ବଡ ଭାଇ ପାଖକୁ ଯା ନା ଯିବ ପ୍ରେମା ଏଠୁ କୁଆଡେ ଯାଇ ପାରିବନି ଯିବ ଯିବନି ସେ ଅଲବତ ଯିବ ଦେଖ ସହିବାର ଗୋଟାଏ ସୀମା ଅଛି ମତେ ଏମିତି ବାରମ୍ବାର ଅପମାନ ଦେଲେ ଏ ପ୍ରଭା ମାନସିଂ ଗୋଟେ ସୁଗୃହିଣୀରୁ ଗୋଟାଏ ନାଗୁଣୀ ପାଲଟି ଯିବ ନାଗୁଣୀ ଆଉ ତାପରେ ସେ ନାଗୁଣୀ ଏମିତି ଚୋଟ ମାରିବ ଯାହାର ଭୀଷଣ ଜ୍ୱାଳା ଯେ କେତେ ସେଇଟା ତମେ ମର୍ମେ ମର୍ମେ ଅନୁଭବ କରିବ ମର୍ମେ ମର୍ମେ ପ୍ରେମାରେ ଆରେ ଭଲରେ କଣ ବଞ୍ଚିବା ମଣିଷ ଶିଖିନି ଓହୋ ବୁଢ଼ାବାବୁ ଆପଣ କାହିଁକି ବ୍ୟସ୍ତ ହଉଛନ୍ତି କହିଲେ ଘରକୁ ବୋଉଟି ଆସିଲେ ମା ସାନ୍ତାଣୀ ବଳେ ବଦଳି ଯିବେନି ସତ କହୁଛୁ ତୋ ମା ସାନ୍ତାଣୀ ବଦଳି ଯିବେ ତୋ ତୁଣ୍ଡ ସୁତୁଣ୍ଡ ହଉ ରେ ପ୍ରେମା ତୋ ତୁଣ୍ଡ ସୁତୁଣ୍ଡ ହଉ ଚାଲ ଯାହା ହଉଛି ହଉ ପଛେ ମୁଁ ତୋ ସାଙ୍ଗରେ ସେ ବିବାହ ପ୍ରସ୍ତାବ ନେଇଯିବି ଚାଲ ଇରେ ହେ ଇରେ ଏ ତ ସୀତାଙ୍କର ପର୍ଣ୍ଣ କଟିର ପରି ଲାଗୁଛି ତାମାନେ ଆମ ପାର୍ଥ ବାବୁଙ୍କର ମନର ମାନସୀ ଏଇଠି ବିରାଜମାନ କରୁଛନ୍ତି କି ଦେଖେ କୁଆଡେ ଗଲା ମୋ ଝାଡୁ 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 କଣ ପାଇଲା ଝାଡୁ କଣ ପାଇଲା କିଏ ଆପଣ କିଏ ମୁଁ କଣ କୁହନ୍ତୁ କୁଆଡେ ଆସିଲେ ମୁଁ ତମ ବାବା କଣ? ମା ଭାଇଙ୍କ ପାଖକୁ ଆସିଥିଲି ଭାଇଙ୍କ ପାଖକୁ ଭାଇ ଘରେ ନାହାନ୍ତି ଭାଇ ଘରେ ନାହାନ୍ତି ନାଇଁ ତାହେଲେ ମୁଁ ଆସୁଛି ପ୍ରେମାନନ୍ଦ ବାବୁ ନମସ୍କାର ନମସ୍କାର କଣ କିଛି କାମ ଥିଲା ମୁଁ ଏକା ଆସିନି ପଙ୍କଜ ବାବୁ ମୋ ସହିତ ଆସିଛନ୍ତି ହରିପୁର ଜମିଦାର ଶ୍ରୀଯୁକ୍ତ ପିନାକୀ ମାନସିଂ ଆଉ ତାଙ୍କ ପୁତ୍ର ଶ୍ରୀଯୁକ୍ତ ପାର୍ଥ ମାନସିଂ କିଏ ଆପଣଙ୍କର କିଏ ବୁଦ୍ଧି ଏଡେ ବଡ ଲୋକଙ୍କୁ ଆପଣ ବାହାରେ ବସାଇ ଦେଇ ଆସିଛନ୍ତି ମୁଁ ଡାକି ଆଣୁଛି ଆଉ ଡାକିବାର ଆବଶ୍ୟକତା ନାହିଁ ପଙ୍କଜ ବାବୁ ମୁଁ ନିଜେ ପଳେଇ ଆସିଛି ଏତେ ବଡ ଲୋକଙ୍କର ଦେବପ୍ରତିମ ଭଳି ଲୋକ ତାଙ୍କ ପଦପଳି ମୋ ଘରେ ପଡିଲା ଧନ୍ୟ ହେଇଗଲି ମୁଁ ଧନ୍ୟ ହେଇଗଲି ଆଜ୍ଞା ଆରେ ପାୟଲ ଭାଇ ଜାଣିଛୁ ଏ ହଉଛନ୍ତି ଏ ସହରର ବିଶିଷ୍ଟ ଶିଳ୍ପପତି ଆଉ ଜମିଦାର ଶ୍ରୀଯୁକ୍ତ ପିନାକୀ ମାନସିଂ ଆଉ ମୁଁ ହଉଛି ପ୍ରେମ ଯୁକ୍ତ ଆନନ୍ଦ ସମାନେ ପ୍ରେମାନନ୍ଦ ଆଉ ଇଏ ଅଛନ୍ତି ଆମ ବାବୁଙ୍କର ଏକମାତ୍ର ସୁଯୋଗ୍ୟ ସନ୍ତାନ ଶ୍ରୀଯୁକ୍ତ ଶ୍ରୀମାନନ୍ଦ ଶ୍ରୀଯୁକ୍ତ ପାର୍ଥ ମାନସିଂ ତତେ ଦେଖି ମୋର ଗୋଟେ କଥା ମନେ ପଡି ଯାଉଛି ମାଟି ପିଲାଟି ତା ମା କୋଳରେ ଶୋଇଥିଲା ବେଳେ ଜହ୍ନ ମାମୁକୁ ପାଇବା ପାଇଁ କେତେ ବିକଳରେ କାନ୍ଦେ ମା ମନ ତ ସହିପାରେନି ସେ ବି କେତେ ଆକୁଳରେ ଡାକେ ହେଲେ କହିଲୁ ମା ସତରେ କଣ ସେ ପିଲାଟିର କାନ୍ଦ ବନ୍ଦ କରିବାକୁ ଜହ୍ନ ମାମୁ ତା ମା ହାତରେ ଖସି ପଡେ ଜହ୍ନ ସିନା ଖସି ପଡେନି ମଉସା ହେଲେ ସେଇ ଜହ୍ନର ଆଲୁଅ ମାର ପଣତ କାନି ଭିତରେ ପଶି ମାର ଲୋରେ ଭିତରେ ତା ଆଖିରେ ଭରିଦିଏ ଶୀତଳ ସ୍ପର୍ଶ ବାଃ ବାଃ କି ସଂସ୍କାର ହ୍ୟାଲୋ ହେ ଝିଆ ଲୋକ ଯା ତିନି କପ୍ କଫି କରି ନେଇ ହଁ ଭାଇ ଯାଉଛି ଯା ଶୁଣ ପଙ୍କଜ ବାବୁ ତମେ ପାୟଲର ବଡ ଭାଇ ହିସାବରେ ତମେ ତା ଗାର୍ଡିଆନ ଆଉ ମୁଁ କୌଣସି ଗୌରଚନ୍ଦ୍ରିକା ନ ଦେଇ ମୁଁ ସିଧା ସିଧା କହିଦେବାକୁ ଚାହେଁ ତମ ଭଉଣୀ ପାୟଲକୁ ମୁଁ ମୋ ଘରର ବୋହୂ କରିବାକୁ ଚାହେଁ ଏଡ ବଡ ଭାଗ୍ୟ କଣ ମୋର ହବ ମଉସା ଡ୍ରଇଂ ରୁମ୍ରେ ସଜା ହେଉଥିବା ଫୁଲ ଗୁଡାକ ଦେବତାଙ୍କ ପାଦ ସେବାରେ ଲାଗିପାରିବ ଡ୍ରଇଂ ରୁମ୍ରେ ସଜାଇଥିବା ଫୁଲ ସିନା ଦେବତାଙ୍କ ପାଦ ସେବାରେ ଲାଗିପାରିବନି ପଙ୍କଜ ଭାଇ ହେଲେ ବେଢା ଭିତରକୁ ଯାଇ ତା ସୁବାସରେ ମନ୍ଦିର ଭିତରେ ଥିବା ଦେବତାମାନଙ୍କୁ ତ ସୁବାସିତ କରିପାରିବ ସମସ୍ତେ ତ ରାଜି
आसंता तिथिरे आम पाख बाबू सागर पायल देवी बाहागर ताले पक्का अरे मारे तो भली गोटे संस्कारी झील को मो घर को बोहू कर नवाकू मोर अनेक दिन आशा थिला आज यही मुहूर्त समस्त सामने मु ते बोहू बोली स्वीकार करी तार संतक स्वरूप मु ते पंकज मुझे आसुची तिथि बार ठीक करी लग्न पत्रटा को पठे दो है चल चल आम चल पंकज गौड़ नायक धैर्यर बंध भांगा पूर्व तू चुप है जा तोर से पुराना पाठ गुड़ा सब भूल अरे आजिकाली पेंट गुड़ा गोटाए गोटाए महुमाछी फुलर महुमाछी बहुबे से बाटर चली जाए तू तू ए दुनिया दांडे गोटे असती पलटि जीवु असती चुप ए पंकज गौड़ नायक सांगे जब तोर किसी भी रक्तर संपर्क थाए प्रति जब तोर सामान्यतम स्नेह ममता थाए ता कथा मानी तू ए मुदिटा हाथ में पिंधु भाई गला मुह देखा चाहूँ मुदिटा बाहर कर पिंगी दे मन रख गोटाए पटे तो भाई आउ गोटाए पटे तो प्रेमिक दुई जनकर भल पाइबा प्रेम को तो मन निश्चित कर डिसीजन नबो तोर कौन दरकार भाई प्रेमिक